ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ। ଆଜି ଓଡ଼ିଶା ସଙ୍ଗୀତ ନାଟ୍ୟ ଏକାଡେମୀରେ ଯେଉଁ ମାସରେ ଥରେ ଯେଉଁ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆଜି ପରିବେଷଣ ହେଉଥିଲା ବନ୍ଧୁ ମହାନ୍ତି। ଏହାର ନିର୍ଦ୍ଦେଶକ ଥିଲେ ନରୋତ୍ତମ ପରିଡ଼ା। ବନ୍ଧୁ ମହାନ୍ତିର ଇଏ ଯେଉଁ ମଞ୍ଚନ ଆଜି ହେଲା, ଇଏ ହେଉଛି ସପ୍ତମ କି ଅଷ୍ଟମ ମଞ୍ଚନ। ୟା ପୂର୍ବରୁ ଆମେ ଦିଲ୍ଲୀରେ ବି ଜଗନ୍ନାଥ ମନ୍ଦିରରେ ବି ବନ୍ଧୁ ମହାନ୍ତି ହେଇଛି, ଆଉ ବହୁତ ଗୁଡ଼ାଏ ମେଳା ମହୋତ୍ସବରେ ବି ବନ୍ଧୁ ମହାନ୍ତି ନାଟକ ହେଉଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହନ କରୁଛନ୍ତି। ତେଣୁ ଆଜି ବି ସଙ୍ଗୀତ ନାଟ୍ୟ ଏକାଡେମୀ, ଓଡ଼ିଶା ଭାଷା କଲଚର ଓ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ବନ୍ଧୁ ମହାନ୍ତି ନାଟକ ଆମେ କରୁଥିଲୁ। ବହୁତ ସୁନ୍ଦର ନାଟକ। ଜଗନ୍ନାଥ ସଂସ୍କୃତିକୁ ଆଉ ଆଗକୁ ଦୁଇ ପାଦ ନେବା ପାଇଁ ଏଇଭଳି ପ୍ରୟାସ ଦର୍ଶକ ମାନେ ଅଭିନେତା ଅଭିନେତ୍ରୀ ଆଉ ନିର୍ଦ୍ଦେଶକମାନଙ୍କର ଚାଲିଛି। ବହୁତ ସୁନ୍ଦର ନାଟକ। ଆମକୁ ବି ବହୁତ ଭଲ ଲାଗୁଛି ଏଇ ନାଟକ, ଜଗନ୍ନାଥଙ୍କ ସଂସ୍କୃତିର ନାଟକ କରିବା ପାଇଁ। କେତେ ଦିନ ଲାଗିଥିଲା ଆପଣଙ୍କୁ ଏଇ କ୍ୟାରେକ୍ଟର ଯୋଉ ଇଏ ଗୋଟେ ଭାବର କଥା। ଏ ଚରିତ୍ର ତ କେବଳ ନିଭେଇବା ପାଇଁ ମାନେ କେବଳ ନିର୍ମଳ ଭାବ ଦରକାର, ଜଗନ୍ନାଥ ପ୍ରତି ସମର୍ପଣ ଦରକାର। ଭାବ ରହିଲେ ଇଏ ଚରିତ୍ର ଅଟୋମେଟିକ୍ କରିହେବ। ସେଇଟା ମୁଖ୍ୟ ଜିନିଷ ହେଉଛି ଭାବ। ଆଜିର କାର୍ଯ୍ୟକ୍ରମ ଥିଲା କଣ ତା ବିଷୟରେ? ଏଇ ବନ୍ଧୁ ମହାନ୍ତି ନାଟକର ନିର୍ଦ୍ଦେଶକ ମୁଁ। ଆଉ ଏ ନାଟକ ଗୋଟେ ଖୁସିର କଥା, ଏ ନାଟକ ସାରା ଓଡ଼ିଶାରେ ଏଇଟା 25ତମ ନାଟକ ମାନେ ମଞ୍ଚସ୍ଥ ହେଲା। ତେଣୁ ଏଥିପାଇଁ ଏ ନାଟକ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଥିଲା ଏବଂ 25ତମଟା ବି ରବୀନ୍ଦ୍ର ମଣ୍ଡପରେ ହେଲା ନାଟକ ଇଏଟା। ଏ ନାଟକର ବିଷୟବସ୍ତୁ ଏ ତ ମାନେ ଇତିହାସ କହିଲେ ଚଳିବ, ଲୋକକଥା କହିଲେ ଚଳିବ, କିନ୍ତୁ ୟାକୁ ଆମେ ନିଖୁଣ ଭାବେ କେମିତି କରିପାରିବୁ, ଯେହେତୁ ଯାଜପୁରର ଆମେ ବାସିନ୍ଦା ଏବଂ ଯାଜପୁରର ଗୋଟେ ଏମିତି ଗୋଟେ କାହାଣୀ ଜଗନ୍ନାଥଙ୍କୁ ନେଇକି ଅଛି। ତେଣୁ ଆମେ ମୁଖ୍ୟ ଉଦ୍ଦେଶ୍ୟ ରଖିଲୁ ପୁଣ୍ୟ ଉତ୍କଳ ତରଫରୁ ଯେ ଜଗନ୍ନାଥ ଧର୍ମର ପ୍ରଚାର କରିବା ପାଇଁ ଯେତେ ସବୁ ଅଛନ୍ତି ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ପ୍ରିୟ ଭକ୍ତ ଅଛନ୍ତି, ସେମାନଙ୍କ ଉପରେ ଆମେ ନାଟକ କରିବୁ। ଏବଂ ଏଇଟା ପ୍ରଥମ ଥିଲା ବନ୍ଧୁ ମହାନ୍ତିଙ୍କ ଉପରେ, ଦ୍ୱିତୀୟ ବଳରାମ ଦାସଙ୍କ ଉପରେ, ତୃତୀୟ ଦାସିଆ ବାଉରୀ ଉପରେ ହେବାକୁ ଯାଉଛି। ଆଉ କଣ କଣ ଲକ୍ଷ୍ୟ ରଖିଛନ୍ତି, ଆଉ କାହିଁ କରାଇବାକୁ? ଆମେ ଚାହୁଁଥିଲୁ ଏ ବିଷୟରେ ବି ସରକାରଙ୍କୁ ଆମେ ଚିଠି ଲେଖିଥିଲୁ, ଯେ ଅନୁରୋଧ କରିଥିଲୁ ଯେ ଜଗନ୍ନାଥ ଧର୍ମ ଏବଂ ସେମାନଙ୍କର ଭକ୍ତ ବିଷୟରେ ଯଦି ପ୍ରଚାର ପ୍ରସାର କରାଯାଏ, ଏହା ବହୁତ ଲୋକଙ୍କ ଉପରେ ପ୍ରଭାବ ପକାଇବ ଏବଂ ଏଥିରେ ବହୁତ ଶିକ୍ଷା ବି ଅଛି। ମାନେ ପେଜ ପିଇବା ପାଖରେ କ'ଣ ଶିକ୍ଷା ଅଛି, ଗଛ ବୃକ୍ଷରେ କ'ଣ ଶିକ୍ଷା ଅଛି, ସବୁ ଏ ନାଟକରେ ଯେମିତି ଅଛି ସେସବୁ ନାଟକରେ ସେଇଭଳି ବି ଅଛି। କଳାକାର ମାନେ କୋଉଠାରୁ ଆପଣ? ଏଠି କଳାକାର ମାନେ ସମସ୍ତେ ଏଇଟା ଯାଜପୁରରେ ହେଲେ ମଧ୍ୟ ଯାଜପୁର ସହିତ ସମ୍ପର୍କିତ ସବୁ ଆର୍ଟିଷ୍ଟ ମାନେ ଏଥିରେ ଅଛନ୍ତି। ଏଥିରେ ବିଶେଷ ଭାବରେ ଯୋଉ ବନ୍ଧୁ ମହାନ୍ତି, ସିଏ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଆର୍ଟିଷ୍ଟ। ତେଣୁ ସିଏ ବନ୍ଧୁ ମହାନ୍ତି ହେଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ସେ ବି ଜଣେ ସିନେମା ଏବଂ ସିରିଏଲ ଆର୍ଟିଷ୍ଟ। ପ୍ରାୟ ସମସ୍ତେ ସିନେମା ଏବଂ ସିରିଏଲ ଆର୍ଟିଷ୍ଟ ଅଛନ୍ତି। ସାର୍, ଏଇଟା ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ହେଇଥିଲା, ପୁଣି କୋଉଠି କେବେ ଅଛି? ୟା ପରେ ଗୋଟେ ନାଟକ ବଳରାମ ଦାସଙ୍କ ନାଟକ ସହିତ 2 ଦିନ ବୋଧେ ମଞ୍ଚସ୍ଥ ହବ, ସେ ଯାଜପୁରରେ ହବ। ତାପରେ ମାର୍ଚ୍ଚ ମାସରେ ଅଛି, ସେ ଯାଜପୁର ଠାରୁ ଦୂରରେ ଅଛି, 3 ଦିନ ନାଟକ ଅଛି। ଭଦ୍ରକରେ ଅଛି, 3 ଦିନ ଅଛି। ଭଦ୍ରକରେ 4 ଦିନ ଅଛି, 2 ଦିନ 2 ଦିନ ଅଛି ବିଭିନ୍ନ ଜାଗାରେ। ଓଡ଼ିଶା ପ୍ରଚାର କରାଯାଇପାରେ ଏଇ ନାଟକ। ଓଡ଼ିଶା ଭିତରେ ଆମ ଚେଷ୍ଟାରେ ହଉଛି, କିନ୍ତୁ ଆମ ପାଖରେ ସମ୍ବଳ ନାହିଁ, ଆର୍ଥିକ ସମ୍ବଳ ବହୁତ କମ୍। ତା ଦେହରେ ଯିବା ଆସିବା କରିବା, କିନ୍ତୁ ତା ଭିତରେ ବି ଆମର ଆର୍ଟିଷ୍ଟ ମାନେ ସଂସ୍କୃତି ବିଭାଗ ତରଫରୁ କିଛି ଏଇଟା କିନ୍ତୁ ପ୍ରୋତ୍ସାହନ ସଂସ୍କୃତି ବିଭାଗ ତରଫରୁ ମାନେ ହେଇଛି ଏଥର।